प्रथम गाला राउंड रा समय पूर्ण थरे टिके एंटरटेनमेंट रो माने गुटे डांस परफॉर्मेंस रो डांस परफॉर्मेंस टी वर्तमान मंच ऊपर को करबा को आछंती शाश्वती को टीम माने शाश्वती को ग्रुप बड़े जोरदार टाइस से स्वागत जणी भी मंच ऊपर को परफॉर्मेंस बढ़िया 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 लास्ट को कौन सेटा ओ शिट एटा कोजी पई कहलो माने परफॉर्मेंस निजो परफॉर्मेंस भल लागलानी ना आउ का परफॉर्मेंस भल लागलानी ना जे सामने जजेस माने कमेंट सुनियो इच्छा होनी बोली भल ना कोउटी पईगा परफॉर्मेंस बहुत भल हला ना हमें भाबिलु हमें हमर बेस्ट देइचु पूरा फुल एनर्जी रे डांस करूचु सो सेटा को पूरा माने फुल एनर्जी रे हमें कहलो ओ शिट से लास्ट रे एक्चुअली कौन था मानेटा मु भी जानी से बट सही समय रे आम परफॉर्मर्स जणे देले जे ता माने होची बसिबा सिट ओ सिट तो से बसी पड़ले ओ शिट बट ओवरऑल मु कहिबे एनर्जी थिला आपनको टीम रे यदि मु कंप्लीट टीम कहिबे गोटे दुटा जगार अच्छे सिंक पड़ेला लगला जन दि जन टे भूली गले बट ओवरऑल बहुत एनर्जी थिला आपनको टीम रे जन दिज एकदम पावर पैक श्रेया पूरा फुटिकी देखा एज अ परफॉर्मर तो डांस आपको फोटे जना पड़ जाऊ उन्नीस बीस कोटी कोटी आमर
ବବି ସ୍ମିତା, ବବି ସ୍ମିତା ଗୋଟେ ଦୁଇଟା ଜାଗାରେ ସେ ଭୁଲିକି ଜୀବ ବି କାମୁଡ଼ିଦେଲେ ବଟ୍ ଆଉ ବାକି ଟାଇମ୍ରେ ମୁଁ ଦେଖିଲି ଆପଣ ମ୍ୟାନେଜ୍ କଲେ ବଢ଼ିଆ ଭାବରେ। ଆପଣଙ୍କର ବୋଧେ ଡ୍ୟାନ୍ସ ଏତେ ପ୍ରାୟୋରିଟି ନାହିଁ, ଟାସ୍କ ଆପଣ ବହୁତ ବଢ଼ିଆ କରୁଛନ୍ତି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ କୋରିଓଗ୍ରାଫି ହେଲା ପରେ ଏଇଠି ଆସିକି ପରଫର୍ମ କରିଛି, ନହେଲେ ମୁଁ କେବେ ବି ମୋ ଲାଇଫ୍ରେ ଡ୍ୟାନ୍ସ କେଉଁଠି କରିନି। ଚାଲ ବଟ୍ ସେଇ ଅନୁସାରେ ଆପଣ ବହୁତ ବଢ଼ିଆ କରିଛନ୍ତି। ତ ମୁଁ ସେଇଆ କହିଲି ଆଜି ଗାଲାର ଏଇଟା ପ୍ରଥମ ଫେଜ୍ ବା ପ୍ରଥମ ପାହାଚ ଆମେ କହିପାରିବା। ଏଇଥିରେ ଆପଣ ବହୁତ ଜଣଥିବେ ଯେଉଁମାନେ କୋରିଓଗ୍ରାଫ୍ ୱେରେ ପରଫର୍ମ କରିନଥିବେ ବା ଗ୍ରୁପ୍ରେ କେବେ ନାଚିନଥିବେ, ତ ସେଇଥିପାଇଁ ଇନ୍ ଦାଟ୍ ପଏଣ୍ଟ ଅଫ୍ ଭ୍ୟୁ ଆକ୍ଚୁଆଲି ବହୁତ ଏନର୍ଜି ଥିଲା, ଗୀତଟା ବି ବହୁତ ଏନର୍ଜେଟିକ୍ ଥିଲା ଆଣ୍ଡ ଆପଣଙ୍କ ପରଫର୍ମାନ୍ସ ବି ଏନର୍ଜି ପ୍ରବଳ ଥିଲା। ଥ୍ୟାଙ୍କ ୟୁ ଫର୍ ସଚ୍ ଅ ଲଭ୍ଲି ଆଉଟପୁଟ। ଧନ୍ୟବାଦ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ରିୟା। ଏଇ ଗ୍ରୁପ୍ର ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା, ତାଙ୍କର କୋଅର୍ଡିନେସନ୍ ବି ବହୁତ ଭଲ ଥିଲା, ସମସ୍ତେ ଭଲ ନାଚିଲେ। ଆଉ ବବି ସ୍ମିତା ତମେ ପୁରା ଟାସ୍କରେ ଛକା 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 ଲଗେଇଦେଲ ଆଣ୍ଡ ଡ୍ୟାନ୍ସରେ ଟିକେ ଇଏ ଥିଲା, ଯେମିତି କହିଲ କି ଏଇଟା ତମର ଫାର୍ଷ୍ଟ ଏକ୍ସପିରିଏନ୍ସ କୋରିଓଗ୍ରାଫ୍ଡ ଆକ୍ଟରେ ପରଫର୍ମ କରିବା। ଇନଫ୍ୟାକ୍ଟ ଅଲମୋଷ୍ଟ ସମସ୍ତେ ହିଁ ସେଇଆ ସିଚୁଏସନ୍କୁ ଫେସ୍ କରୁଥିବେ, ଏମିତି ଗୋଟେ ପ୍ରୋଫେସନାଲ୍ କୋରିଓଗ୍ରାଫର୍ଙ୍କ ଅଣ୍ଡର୍ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ କରୁଥିବେ ସମସ୍ତେ ପରଫର୍ମ। ସେଇଥିରେ ବି ବହୁ ଜଣ ଟିକେ ଅଧିକ ଭଲ କଲେ, ଟିକେ ଜଣେ ଜଣେ ଟିକେ କମିଗଲେ, ବଟ୍ ଚଳିବ। ସମସ୍ତେ ସବୁକିଛି ପାରନ୍ତିନି, ଆମେ ବି ସବୁକିଛିରେ ପରଫେକ୍ଟ ନଥାଉ, ଆମେ ବି କେଉଁଥିରେ କେଉଁଥିରେ ଲ୍ୟାକ୍ କରିଥାଉ। ସୋ ସେଇ ୱେରେ ଭେରି ୱେଲ୍ ଡନ୍, ଭେରି ୱେଲ୍ ଡନ୍। ଦୀପକ, ଇଟ୍ ୱାଜ୍ ଏ ସ୍ପେକ୍ଟାକୁଲାର ପରଫର୍ମାନ୍ସ ମୁଁ କହିବି। ତା ସହିତ ଜଣେ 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 କହିବି ଯେ ବବି ସ୍ମିତା ଗୋଟେ ଟାଇମ୍ରେ ତମେ ଟିକେ ବ୍ଲାଙ୍କ ହେଇଗଲ, ମାନେ ସେଇଟା ରିମାଇଣ୍ଡ କଲ କ'ଣ କ'ଣ ଷ୍ଟେପ୍ସ ରହିଛି, କିଛି ନାହିଁ ଡ୍ୟାନ୍ସ ମୁଭ୍ ଭୁଲ ହେଇଗଲା, ଏକ୍ସପ୍ରେସନ୍ରେ ତମେ ସେଇଟାକୁ ମୁଭ୍ ଅନ୍ କରିଥାନ୍ତ। କିନ୍ତୁ ଶ୍ରେୟା ତମର ଏକ୍ସପ୍ରେସନ୍, ତମର ବଡ଼ି ଲାଙ୍ଗୁଏଜ୍ ଆଣ୍ଡ ଇଭିନ୍ ଇଫ୍ ରାଜଲକ୍ଷ୍ମୀ ବି ଏଣ୍ଡ ଆଡ଼କୁ ଯେତେବେଳେ ରାଜଲକ୍ଷ୍ମୀଙ୍କର ଏକ୍ସପ୍ରେସନ୍ ଆଉ ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗିଲା, ଆଉ ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ଶୀତଲ, ଯେମିତି କହିଲେ କି ସମସ୍ତେ ଗୋଟେ ଗ୍ରୁପ୍ରେ ପରଫର୍ମ କରିବା ଇଜ୍ ଭେରି ଡିଫିକଲ୍ଟ। ଆମେ ଯେତେବେଳେ ସୋଲୋ ପରଫର୍ମ କରୁ ଆମ ହିସାବରେ ଆମେ ନାଚିଦେଉ, ଆମର କିଛି ଭୁଲ ହେଲେ ବି ଜଣାପଡ଼େନି, ବଟ୍ ୱେନ୍ ୟୁ କମ୍ ଇନ୍ ଅ ଗ୍ରୁପ୍ ତାହେଲେ ଟିକେ ବି କିଛି ଭୁଲ ହେଲେ କି ଟିକେ ବି ଆଉଟ୍ ଅଫ୍ ଟ୍ରାକ୍ ଗଲେ ସେଇଟା ଇଜିଲି ଜଣାପଡ଼ିଯାଏ ଆଣ୍ଡ ସମସ୍ତଙ୍କ ସାଙ୍ଗେ ସିଙ୍କ୍ରୋନାଇଜ୍ କରିକି ନାଚିବା ଆଣ୍ଡ ୱେନ୍ ଇଟ୍ ଇଜ୍ ଦ ଫାର୍ଷ୍ଟ ଏକ୍ସପିରିଏନ୍ସ ସେତେବେଳେ ସମସ୍ତ ସହିତ ସିଙ୍କ୍ରୋନାଇଜ୍ କରିବା ଇଜ୍ ଭେରି ଡିଫିକଲ୍ଟ। କିନ୍ତୁ ତମେ ସେଇଟା କରିଛ ଆଣ୍ଡ ତମେ ଅଲମୋଷ୍ଟ ଭଲ କରିବାକୁ ଟ୍ରାଏ କରିଛ, ସେଇଥିପାଇଁ ତମ ପାଇଁ ବହୁତ ସାରା ୱିଶେସ୍। ଆଉ ମୁଁ ସମସ୍ତଙ୍କୁ ୱିଶେସ୍ ଜଣେଇବି କି ଏମିତି ହିଁ ଟ୍ରାଏ କରୁଥାଅ ଆଣ୍ଡ ଆହୁରି ବେଟର୍ କର ଇନ୍ ଦ ନେକ୍ସଟ ରାଉଣ୍ଡସ୍। ଓକେ, ଅଲ୍ ଦ ଭେରି ବେଷ୍ଟ ଟୁ ଏଭ୍ରିୱାନ୍। ଥ୍ୟାଙ୍କ ୟୁ ଅନୁରାଗ। ଓଭରଲି ଯାହା ବି କ୍ରୋଏଫି ହିସାବରେ ଥିଲା ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ କହିବି କି ସସ୍ମିତ ବହୁତ ଏନର୍ଜି ଥିଲା, ବହୁତ ଏନର୍ଜି। ଆଉ ଅନ୍ୟମାନେ ଯାହା ବି କୋରିଓଗ୍ରାଫି ହିସାବରେ ଥିଲା ସମସ୍ତେ ମ୍ୟାଚ୍ କରିବା ପାଇଁ ଟ୍ରାଏ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ବି କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ କି ମାନେ ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ କରିଛନ୍ତି, ମୋତେ ଦେଖିକି ତ ବହୁତ ବଢ଼ିଆ ଲାଗିଲା, ମୁଁ ଆଗରୁ ଦେଖିନଥିଲି କେବେ। ଫିର୍ ବି ମୁଁ ସମସ୍ତଙ୍କୁ କହିବି ଅଲ୍ ଦ ବେଷ୍ଟ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ। ସମସ୍ତେ ବହୁତ ଭଲ ନାଚିଲେ ଆଉ ଶ୍ରେୟାଙ୍କର ଏକ୍ସପ୍ରେସନ୍ ସହିତ ମୁଭ୍ସ ମୋତେ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ। ମାନେ ତମେ ଆଗରୁ ଡ୍ୟାନ୍ସ କର? ୟେସ୍ ମ୍ୟାମ୍, ମୁଁ ଡ୍ୟାନ୍ସ ଶିଖୁଥିଲି ଆଗରୁ। ଦାଟ୍ସ ୱାଏ ମାନେ ତମର ମୁଭ୍ସ ଆଣ୍ଡ ଅଲ୍ ସବୁ ଦେଖି ଜଣାପଡ଼ୁଥିଲା କି ତମେ ଟ୍ରେଣ୍ଡ ଅଲରେଡି ଅଛ ବୋଲି। ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍ ଆଉ ତମ ଡ୍ୟାନ୍ସ। ଭବିଷ୍ୟତ ମଝିରେ ଭୁଲିଗଲେ ହୁଏ ହୁଏ ଆମ ସହିତ ବି ସେମିତି ହୁଏ, ଇଭେନ୍ ଆମେ ବି ପରଫର୍ମ କଲାବେଳେ କେତେବେଳେ ଅନ୍ ଦ ଷ୍ଟେଜ୍ ଆମେ ଭୁଲିଯାଉ, ବଟ୍ ହଁ ଆମେ ତାକୁ ମ୍ୟାନେଜ୍ କରିଦେଉ ଏକ୍ସପ୍ରେସନ୍ରେ। ସୋ ତମକୁ ସେଇଟା ମନେ ରଖିବାକୁ ପଡ଼ିବ, ଯଦି ବି ଭୁଲି ଯାଉଛ ନା ତ ସେଇଟା ଯେମିତି ଅଡିଏନ୍ସକୁ ଫିଲ୍ ନ ହଉ କି ତମେ ସେଇଟା ଭୁଲିଗଲ ବୋଲି, ୟୁ ହାଭ୍ ଟୁ ମ୍ୟାନେଜ୍ ଦ୍ୟାଟ୍। ଓଭରାଲି ସମସ୍ତେ ବହୁତ ବଢ଼ିଆ ନାଚିଲେ, ମୋତେ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ବହୁତ ଏନର୍ଜି ଥିଲା ତମମାନଙ୍କ ଭିତରେ, ଆଉ ଆଗକୁ ବି ବହୁତ ଭଲ କରିବ। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ବର୍ତ୍ତମାନ ଆମେ ଶାଶ୍ୱତୀଙ୍କ ଠୁ ଶୁଣିବାକୁ ଚାହିଁବୁ ତାଙ୍କ ଟିମ୍ର ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ରିଫ୍ରେଶ୍ ଲାଗୁଛି, ଏକଦମ ସେ ଏବେ ବହୁତ ଏନର୍ଜି ଆସିଗଲା ମୋ ଭିତରେ, ଏମିତି ଲାଗୁଛି କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗ୍ରୁପ୍ରେ କୋରିଓଗ୍ରାଫ୍ ପରଫର୍ମାନ୍ସ କରୁଛନ୍ତି ଆଣ୍ଡ ସେ ଷ୍ଟିଲ୍ ଏତେ ଭଲ କଲେ ୱିଥ୍ ଲାଇକ୍ ଦ୍ୟାଟ୍ ଚୁଲବୁଲି ପନ୍ ୟୁ ନୋ ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ, ସମସ୍ତଙ୍କ ପରଫର୍ମାନ୍ସ ଏତେ ବଢ଼ିଆ ଲାଗିଲା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ମଚ୍ ଶାଶ୍ୱତୀ। ସୋ ପୁରା ଟିମ୍କୁ ଆମ ତରଫରୁ ଅଲ୍ ଦି ବେଷ୍ଟ ଆଣ୍ଡ ଯେଉଁ ମାର୍କସ୍ ତା ତ ହିଡ଼ନ୍ ରହିବ, ଦେଖିବା କ'ଣ ହେଉଛି ବାକି ଆଉ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ
दिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिसारा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु